କିଛି ଦିନ ତଳେ ମୁଁ ଯେତେବେଳେ ପ୍ରଥମ ୟୁଟ୍ୟୁବ ଚ୍ୟାନେଲ ଖୋଲିଲି ମୁଁ ଯେତେବେଳେ ଜାଣିନଥିଲି ମୁଁ ଯେତେବେଳେ ମିଷ୍ଟର ନନସେନ୍ସ କମେଡ଼ି ଆଣିକି ଆଜ୍ଞା ପକାଏ ଏବଂ ମୁଁ ବି ଜାଣିନଥିଲି ସେତେବେଳେ ଭ୍ୟୁ ବି ଆସେ, ନଙ୍ଗା ଭ୍ୟୁ ଆସେ। ଧୀରେ ଧୀରେ 3-4 ଦିନ ପରେ ମୋ ପାଖକୁ ଗୋଟେ ଷ୍ଟ୍ରାଇକ୍ କିଏ ମାରେ। ମୁଁ ଜାଣିପାରେନି, ମୁଁ ସେତେବେଳେ କିଛିଟା ଜାଣିନଥିଲି, ଖାଲି ଭିଡ଼ିଓ ଆଣିବି ୟୁଟ୍ୟୁବ ଛାଡ଼ିବି। ଏବଂ ମୁଁ ବି ଜିମେଲ୍ ଚେକ୍ କରେନି। ଏବଂ ଧୀରେ ଧୀରେ ଗୋଟେ ଦିନ ଏମିତି ସମୟ ଆସିଲା ଯେଉଁ ଦିନ କି ମୋ ଚ୍ୟାନେଲ ଉଡ଼ିଗଲା ହାରାହାରି 15 ଦିନ ଭିତରେ, କାହିଁକି ନା 3ଟା ଷ୍ଟ୍ରାଇକ୍ ପାଇଥିଲା। ତାପରେ ମୁଁ ଆଜ୍ଞା ବୁଝିଲି ଯେ ୟୁଟ୍ୟୁବଟା କ'ଣ ଏବଂ ୟୁଟ୍ୟୁବରେ ଷ୍ଟ୍ରାଇକ୍ ମାଇଲେ କ'ଣ ହୁଏ, କେତେଟା ଷ୍ଟ୍ରାଇକ୍ ଗଲେ ଚ୍ୟାନେଲ ଉଡ଼ିବ, ତାର କମ୍ୟୁନିଟି ଗାଇଡ଼ଲାଇନ୍ କ'ଣ। ମଝିରେ ଥରେ ଆପଣମାନେ ଜାଣିଥିବେ ଯେଉଁ ପୁରୀରେ ବାଣ ବିସ୍ଫୋରଣ ହେଇଥିଲା, ମୁଁ ତା ଭିଡ଼ିଓଟା ପକାଇଥିଲି ଏବଂ ଭଲ ଭ୍ୟୁ ବି ଯାଇଥିଲା। ଦୀର୍ଘ 24 ଘଣ୍ଟା ପରେ ମୋତେ ୟୁଟ୍ୟୁବ ତରଫରୁ ମେସେଜ୍ ଆସିଲା ଯେ କି ଆପଣ ଯେଉଁ ଭିଡ଼ିଓଟା ପକାଇଛନ୍ତି ସେଥିରେ ଲୋକର ଯେଉଁ ପୋଡ଼ି ଯାଉଛନ୍ତି ସେମାନେ ଉଲ୍ଲଗ୍ନ ଅଛନ୍ତି, ତେଣୁ ଆପଣଙ୍କ କମ୍ୟୁନିଟି ଗାଇଡ଼ଲାଇନ୍ର ନିୟମ ମାନି ନାହାନ୍ତି, ଦୟାକରି ନିୟମ ମାନନ୍ତୁ। ଯେହେତୁ ଏଇଟା ଆପଣଙ୍କର ପ୍ରଥମ ଥର, ତେଣୁ ଆମେ ଆପଣଙ୍କୁ ଛାଡ଼ କରିଦେଉଛୁ, ମାନେ ମାଫ୍ କରିଦେଉଛୁ। ଏଇଟା ପ୍ରଥମ କଥା ଗଲା। ତାପରେ ମୋ ପାଖକୁ ଆଉ କୌଣସି ମେସେଜ୍ ଆସିନି, କାହିଁକିନା ମୁଁ ଆଉ କୌଣସି ନିୟମ ଉଲ୍ଲଙ୍ଘନ କରିନି କି ମୁଁ କାହାର ଭିଡ଼ିଓ କପି କରିକି ପେଷ୍ଟ କରିନି ଯିଏ ମୋତେ ଷ୍ଟ୍ରାଇକ୍ ମାରିବ। 3ଟା ଷ୍ଟ୍ରାଇକ୍ 3 ମାସ ଭିତରେ ଯଦି ମାଇଲା ତାହେଲେ ଆପଣଙ୍କ ଚ୍ୟାନେଲଟା ଉଡ଼ିଯିବ, କାହିଁକିନା ଗୋଟେ ଷ୍ଟ୍ରାଇକ୍ ହଟିବା ପାଇଁ 90 ଦିନ ସମୟ ଲାଗେ ଏବଂ 90 ଦିନ ଭିତରେ ଯେହେତୁ 3ଟା ଷ୍ଟ୍ରାଇକ୍ ଆଉ ମରା ନ ହେବ, ଏକଥା ଆମେ ସମସ୍ତେ ଜାଣିଛେ। ଆଜି এই ଭିଡ଼ିଓଟା କରିବାର କାରଣ ହେଉଛି ଦୁଃଖର ବିଷୟ, ମୋର ଇନଷ୍ଟାଗ୍ରାମ ଚ୍ୟାନେଲଟି ଉଡ଼ିଯାଇଛି। ମାନେ କ'ଣ, ମୋତେ ଇନଷ୍ଟାଗ୍ରାମରୁ ସସ୍ପେଣ୍ଡ କରିଦିଆଯାଇଛି। ମୋର କହିବା କଥା, ଇନଷ୍ଟାଗ୍ରାମରେ ଆଜିକାଲି ଯେଉଁ ଭଳିଆ ଭିଡ଼ିଓ ଭାଇରାଲ ହେଉଛି, ଯେଉଁମାନେ ଆସିକି ଯେଉଁ ମା ଭଉଣୀ ଦେଇକି ଯେଉଁମାନେ ସୋଦାସୋଦି କରୁଛନ୍ତି ସେମାନଙ୍କର ତ କିଛି ହେଉନି। ମୁଁ ଯଦିକା 2 ପଦ କାହା ସପକ୍ଷରେ ଭଲ କଥା ପଦେ କହିଲି, ମୁଁ ଆଜି ଯାଏଁ କୌଣସି ମା ଭଉଣୀ ଗାଳିଗୁଲଜ କରିନି, ତଥାପି ମୋର ଇନଷ୍ଟାଗ୍ରାମ ଚ୍ୟାନେଲ ଉଡ଼ିଯାଇଛି। ମୋତେ ଇନଷ୍ଟାଗ୍ରାମ ସସ୍ପେଣ୍ଡ କରିଛି, ପୁଣି ତାର ଗୋଟେ ଅପିଲ ସମୟ ଦେଇଛି 180 ଦିନ। ମୁଁ ଅପିଲ କଲା ପରେ ବି ମଧ୍ୟ ସମୟ ମାଗିଛି, କିଛି ମୋତେ କୌଣସି ରେସ୍ପନ୍ସ ମିଳିନି। 3-4 ଦିନ ହେଲାଣି। ଆଉ ଆପଣମାନେ ଯାଇକି ଚେକ୍ କରିପାରୁଥିବେ ଏବଂ ଇନଷ୍ଟାଗ୍ରାମରେ ମୋ ନାଁ ବି ଆସୁନି। ସେଇଟା ଯେତିକି ବଡ଼ କଥା ନୁହଁ ଯେ ଇନଷ୍ଟାଗ୍ରାମ ଚ୍ୟାନେଲଟା ଉଡ଼ିଗଲା, ସେଇଟା କିଛିଟା ବଡ଼ କଥା ନୁହଁ। କାହିଁକିନା ମୋର ସବୁଠୁ ବଡ଼ କଥା ହେଉଛି ଫେସବୁକ୍। କାହିଁକିନା ଫେସବୁକ୍ରେ ମୁଁ ଗୋଟେ ଭିଡ଼ିଓ ଛାଡ଼ିଲେ, ମୁଁ ଏବେ ଥରେ ଭିଡ଼ିଓ ପୋଷ୍ଟ କରିଥିଲି 24 ଘଣ୍ଟା ଭିତରେ 1 ମିଲିୟନ କ୍ରସ୍ କରିଛି। ଏବଂ ମୁଁ ଯେତେବେଳେ ଫେସବୁକ୍ଟା ଖୋଲିଲି, ସିଏ ଆଜ୍ଞା ଉପରେ ଲେଖିଥିଲା ଯେ କି ଆପଣଙ୍କର ଆକାଉଣ୍ଟଟାକୁ ଆମେ ସସ୍ପେଣ୍ଡ କରିଦେଇଛୁ। ତା କାରଣ ହେଉଛି ଆପଣଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟଟାରେ ଆପଣ କ'ଣ ଭୁଲ ଭାଲ କରିଛନ୍ତି, ତେଣୁ କମ୍ୟୁନିଟି ଗାଇଡ଼ଲାଇନ୍ ଆମର ମାନି ନାହାନ୍ତି, ତେଣୁ ଆମେ ଆପଣଙ୍କ ଫେସବୁକ୍ ଚ୍ୟାନେଲଟାକୁ ଉଡ଼େଇ ଦେଉଛୁ। ତେଣୁ ଇନଷ୍ଟାଗ୍ରାମ ତ ଯଦି କ'ଣ ଭୁଲ ହେଲା, ତୁମେ ଇନଷ୍ଟାଗ୍ରାମଟା କାଟିବ, ତା ସହ ଫେସବୁକ୍ ବି କାଟି ଦେଇଛ। ତାହେଲେ ଏବେ ବର୍ତ୍ତମାନ ମୋର କହିବା କଥା, ମୁଁ କେମିତି ମୋ ଚ୍ୟାନେଲ ଫେରି ପାଇବି? ଯଦି ଆପଣମାନଙ୍କ ଭିତରୁ କିଏ ସହୃଦୟବାନ ବ୍ୟକ୍ତି ଜାଣିଛ କି ଚ୍ୟାନେଲ ସସ୍ପେଣ୍ଡ ହେଲା ପରେ କେମିତି ରିଟର୍ନ ଆସେ, ଦୟାକରି ଟିକେ ମୋତେ ମେସେଜରେ ଜଣେଇବ। ଏବଂ ମୋର ବି ଗୋଟେ ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା, ଯିଏ ଶୋଧୁଛି, ଯିଏ ଗାଳିଗୁଲଜ କରୁଛି, ଯିଏ ଭିଡ଼ିଓ ଭାଇରାଲ କରୁଛି, ଆଜିକା ଡେଟ୍ରେ ଇନଷ୍ଟାଗ୍ରାମଟା ମାନେ ପୁରା ଉଲ୍ଲଗ୍ନ ପାଲଟି ହେଇଛି। ମୁଁ କ'ଣ ଏମିତି ଗୋଟେ କହିଦେଲି କି କ'ଣ ଗୋଟେ କରିଦେଲି ଯେ ଯେଉଁଥିପାଇଁ କି ମୋ ଚ୍ୟାନେଲଟା ଟୋଟାଲ ନାହିଁ, ଟୋଟାଲ ସର୍ଚ୍ଚ ବି ଆସୁନି, ସର୍ଚ୍ଚ ଇଞ୍ଜିନ୍ ମୋର ମାନେ ବନ୍ଦ କରିଦେଇଛି। ଯେଉଁମାନେ ମୋ ସାଙ୍ଗମାନେ ଅଛନ୍ତି ସେମାନେ ବି କହୁଛନ୍ତି ଭାଇ ତମ ଚ୍ୟାନେଲ ଆସୁନି, ତମ ଫଟୋ ଆସୁନି, କି ତମକୁ ଯେଉଁ ଆମେ ରିଲ୍ସ ସବୁ ଛାଡ଼ିଥିଲୁ ସିଏ ବି କିଛି ଆସୁନି, କିଛି ନାହିଁ। ଆଉ ନା ମୋର ଫଟୋ, ନା ଭିଡ଼ିଓ, ନା କ'ଣ କିଛି ବୋଲି କିଛି ନାହିଁ, ଟୋଟାଲ ଉଡ଼େଇ ଦେଇଛି। ଟୋଟାଲଟି ପୋଛି ଦେଇଛି ତ, ଆଉ ସଫା କରିଦେଇଛି ଅଳିଆ। କହିଲା ତମେ ଅଳିଆ। ମାନେ ଯିଏ ଶୋଧୁଛି, ଯିଏ ଗାଳିଗୁଲଜ କରୁଛି, ଯିଏ ନଙ୍ଗାମୁକୁଳା ହେଇକି ଡେଉଁଛି, ତାଙ୍କର ଭଲ। ଆମ ଭଳିଆ ଲୋକ ଯେଉଁମାନେ 2 ପଦ ସମାଜକୁ ସଚେତନ ବାର୍ତ୍ତା ଦେଉଛନ୍ତି, ସେମାନଙ୍କର ଆକାଉଣ୍ଟ ତମେ କାଟି ଦେଇକି ପାଉଛ। ଆଉ ସତକୁ ସତ ପ୍ରକୃତରେ କଳିଯୁଗ ଚାଲିଛି। ଏଠି ଯଦି କାହାର ଭଲ କଲ, କାହାକୁ ପଦେ ଭଲ କହିଲ, ତାହେଲେ ତମ ଆକାଉଣ୍ଟ ଉଡ଼ିଯିବ। ତେଣୁ ମୁଁ ଆଜ୍ଞା ଆଉ କାହାକୁ କ'ଣ କହିବି? ବର୍ତ୍ତମାନକୁ ମୋ ଦୁଃଖ ଶୁଣିବ କିଏ? ଅବଶ୍ୟ ମୁଁ ଆଉ ଗୋଟେ ନୂଆ ଚ୍ୟାନେଲ ଖୋଲିପାରିବି। ମୋର ୟୁଟ୍ୟୁବଟା ହେଉଛି ମେନ୍ କଥା। ୟୁଟ୍ୟୁବ ଚ୍ୟାନେଲ ଅଛି ମାନେ ମୋର ସବୁ କିଛି ଅଛି। ତେଣିକି ୟୁଟ୍ୟୁବରେ ଭ୍ୟୁ ଆସୁ ନ ଆସୁ ସେଇଟା ମୋ ପାଇଁ ବଡ଼ କଥା ନୁହଁ। ଆଜି ଏଇ ଯେଉଁ ପରିସ୍ଥିତି ଆସିକି ମୁଁ ଠିଆ ହେଇଛି, ମୁଁ କାହାକୁ କ'ଣ କହିବି? ଏଡ଼େ ଲୋକ ଏତେ ପ୍ରକାର କ୍ରାଇମ୍ କରିକି ଖସି ଯାଉଛନ୍ତି, ତାଙ୍କର କିଛି ନାହିଁ, ସାଧାରଣ ନିରୀହ ଲୋକ ହଇରାଣ ହେଉଛନ୍ତି। ଆପଣମାନେ ନିଜେ ଆଜ୍ଞା ଦେଖନ୍ତୁ,
लक्ष लक्ष टंकार लोन बैंक छाड़ी दଉଛି बड़ बड़ लोक कि गोटे गरीब लोकटे जदि टंका 1000 भी लोन आनी ता घर आज्ञा सीज हे कहीं सी पैसा देनी। जो लोक मैंने एठे गाली करुछंती शोधुछंती अन्य मान वीडियो को भाइराल करुछंती सेमानकर किछि नाही। सेमाने माने सो हस्तर इंस्टाग्राम चलाउछंती। आमे जदि के दीपत भल कथा कहू नाही भाई एटा काई करूछ एटा भूल कथा अमर कथा समय कथा पोछि कि आम चैनल कटाई जाइछि नाही। हम कौन गोटे भूल करछि बोली ताके मो पाखु मेसेज नाही मो पाखु मेल को मेसेज आसीछि जे कम्युनिटी गाइडलाइन आपण मानना कौन कम्युनिटी गाइडलाइन को आमको साहू भाउज भाभी दौच ना निशा बाणा भाभी दौच आम इंस्टाग्राम लंगड़ा पुड़ा गल भाई गोटे कथा सत जो मैंने कही कलिजुगे केतबेले सत कथा चिंता करनी कि केतबेले सत पथर भी चलनी कहीं एठे जी पुण्य कर सी भाई ता धन बढ़ला तार प्रॉपर्टी बढ़ला तार डेटे जी पाप कर तार सबकि बढ़ला। तुम जदि पाप को विरोध कर आग तमें मर जो अवस्था आज मोर है चैनल ना मु खोजिकी पाऊनी चैनल आ कुआड़ा गला अन्न कहार आकाउंट रे मुझे खोजुची चैनल कहीं बोली चैनल ना कहि क्या तेणु मुझे आज्ञा अनुरोध करुच्ची जदि को मैंने जाच केमी ओपन हुए दयाकोर टिके कुह सबु प्रकार पदक्षेप नहीं सारे कौन सी बाटे मत कौन सी उत्तर मिलूनी मु मेटा को जाकि हेल्प ये से मारिकी मु हेल्प मेसेज पठे जे मो अकाउंट खोलीदेवाई मुझे मेल करी जो अच्छी टेक अपील रे भेरीफाए कले व्हाट्सएप रे भेरीफाए कले नंबर एवं भेरीफाए कले मेल रे सब प्रकार काम ऑलरेडी कर सारी तथापि मत कौन सी रेस्पॉन्स आज मिली ना ता कारण भी मुझे जानी पारू भल लोकर सत्य कलिजुगर ना नहीं रे सर जिते सोदासोदी करू माँ भौणी दे गाली करू 24 घंटा आपण मैंने देखिथे लोक माँ भौणी दे गाली कर चैनल उपर गोटे बिंदु दाग ना आमर कौन है जे चैनलटा ऊपर उड़े दौच हौ मो गोटे कथा कहूँ जे यूट्यूब कौन करुच्ची 3 थर तुमको वार्निंग दब तापर जा चैनलटा काट बर्तमान इंस्टा कौन कला 3 थर माने थरे भी देनी 3 थर छाड़ थरे भी सी देनी जे ना आपंकर कौन भूल भाल हो थरे भी मत वार्निंग देनी कि थरे भी मत मेल को मेसेज आसनी डायरेक्ट चैनल कटिगला मुझे जानी कि देखनी आज इंस्टा तो जहाँ गला फेसबुकटा भी मिसेक काटी 2टा तेणु कौन करी टी आज्ञा आपण मैंने कहतु आ कौन करिया।